ଭଞ୍ଜନଗର ସହର ମହାବୀର ଛକରେ ରବିବାର ସନ୍ଧ୍ୟାରେ ଏନ୍ଏସି ତରଫରୁ ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମରେ ଭଞ୍ଜନଗରକୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ନିର୍ମିତ ମୋ ପ୍ରିୟ ଭଞ୍ଜନଗରକୁ ଓଡ଼ିଶା ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଥିଲେ। ଏହା ଭଞ୍ଜନଗର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଲୋକମାନେ ଏଠାରେ ସେଲ୍ଫି ଫଟୋ ଉଠାଇ ନିଜକୁ ଗର୍ବିତ ମନେ କରିବେ ବୋଲି କହିଥିଲେ। ଏହି ବିଶେଷ କାର୍ଯ୍ୟକ୍ରମରେ ବାଚସ୍ପତି ଶ୍ରୀ ଆରୁଖ ସମେତ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ସାଂସଦ ପ୍ରତିନିଧି ଦିବାକର ନାୟକ, ପଞ୍ଚାନନ ପାଲ ଏବଂ ସମସ୍ତ କାଉନ୍ସିଲର ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।